କେମିତି ଅଛନ୍ତି? କୋଭିଡ୍ ନାଇଣ୍ଟିନରେ ଏଇ ସମୟରେ ସ୍ପେଶାଲି ସବୁଠୁ ବିରକ୍ତିକର ପ୍ରଶ୍ନ ହେଉଛି କେମିତି ଅଛନ୍ତି, କାରଣ ସମସ୍ତେ କେହି ଆମେ ଭଲରେ ନାହିଁ, ସାରା ପୃଥିବୀ ଭଲରେ ନାହିଁ। କିନ୍ତୁ ୟା ଭିତରେ ସବୁକିଛି ଦୋହଲି ଯାଇଥିଲେ ବି ଗୋଟେ ଜିନିଷ ଯେମିତି ଥିଲା ସେମିତି ଅଛି ଆଉ ସେମିତି ରହିବ, ମଣିଷର ମଣିଷ ସହିତ ସମ୍ପର୍କ, ତମର ମୋ ସହିତ ସମ୍ପର୍କ ଯେମିତି ଥିଲା ସେମିତି ଅଛି ସେମିତି ରହିବ। ସୋ ମୁଁ ଯେମିତି ମୋ ଲାଷ୍ଟ ଭିଡ଼ିଓରେ କହିଥିଲି କି ମୁଁ ମୋର ପ୍ରତ୍ୟେକ ଭିଡ଼ିଓ ଆଗକୁ ଭିଡ଼ିଓ ଆସିବ ଏବଂ ପ୍ରତ୍ୟେକ ଭିଡ଼ିଓରେ ଗୋଟେ ଡାଇଲଗ୍ କହିବି, ଆଜି ଡାଇଲଗ୍ ତ କହିବି, କିନ୍ତୁ ତା ପୂର୍ବରୁ ଗୋଟେ ଇଣ୍ଟରେଷ୍ଟିଂ କଥା କହିବାକୁ ଚାହୁଁଛି। ଆମ ସିଓର କି ଏଇଟା ଶୁଣିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ପ୍ରେମ ଲାଇଫରେ କେତେ ଥର ହୁଏ, ଲଭ୍ ଲାଇଫରେ କେତେ ଥର ହୁଏ? ଥରେ ନା, ମତେ ଲାଗେ ଏଇଟା କେବଳ ଲେଖିବା ପାଇଁ ବା ପଢିବା ପାଇଁ ବା କହିବା ପାଇଁ ଭଲ ଲାଗେ, କିନ୍ତୁ ଲଭ୍ ଅନେକ ଥର ହେଇପାରେ, ମୋ ଲାଇଫରେ ଅନେକ ଥର ହେଇଛି। ହଁ, ଆପଣ କହିପାରନ୍ତି ସେଇ ଲଭ୍ଟା ଲଭ୍ ନଥିଲା, ଏଇ ଲଭ୍ଟା ଲଭ୍ ଥିଲା, ରିଅଲ ଲଭ୍ ବା ରିଅଲ ଲଭ୍ ନୁହେଁ, ଏମିତି ଗୋଟେ ଆପଣ ଡିଫରେନ୍ସିଏଟ୍ କରିପାରନ୍ତି। ବଟ୍ ମୋ ହିସାବରେ ଲଭ୍ ଅନେକ ଥର ହେଇପାରେ, ମୋ ହିସାବରେ ମୋର ଆଉ କାହା ପ୍ରତି, ଗୋଟେ ଝିଅ ପ୍ରତି ଆସିବା ଦୁର୍ବଳତା ବା ଗୋଟେ ଝିଅର ଗୋଟେ ପୁଅ ପ୍ରତି ଆସୁଥିବା ଦୁର୍ବଳତା ହିଁ ଲଭ୍। ଏବଂ ଗୋଟେ ସମୟରେ ଓବିୟସ୍ଲି ଦୁଇ ଜଣଙ୍କ ପ୍ରତି ଲଭ୍ ନ ହେଇପାରେ, ଏଇଟା ଲଭ୍ ନୁହେଁ, ଚିଟିଂ, ରାଇଟ୍? କିନ୍ତୁ ମୋ ହିସାବରେ ଲଭ୍ ଅନେକ ଥର ହେଇପାରେ, ଯେମିତିକି ଆପଣ ତାର ନାଁ ଅଲଗା ଅଲଗା ଦେଇପାରନ୍ତି, କେବେ ଇନଫାଚୁଏସନ୍, କେବେ ଜଷ୍ଟ ଲାଇକ୍, କେତେବେଳେ ଫ୍ରେଣ୍ଡସ୍, ଏଟ୍ସେଟ୍ରା ଏଟ୍ସେଟ୍ରା, କିନ୍ତୁ ଲଭ୍ ଆଇ ରିପିଟ୍ ଅନେକ ଥର ହେଇପାରେ। ଓକେ, ଏବେ ଡାଇଲଗ୍କୁ ଆସିବା, ମତେ ଜଣେଇବେ କି ଆପଣଙ୍କ ଲାଇଫରେ ଲଭ୍ ଥର ଗୋଟେ ଥରରୁ ଅଧିକ ଆସିଛି କି ନା, ଏବଂ ଆପଣ ମାନନ୍ତି କି ନାହିଁ କି ଲାଇଫରେ ଲଭ୍ ଅନେକ ଥର ହେଇପାରେ ବୋଲି, ଯେପର୍ଯ୍ୟନ୍ତ ଆପଣ ଲଭ୍ରେ ସେଟଲ୍ ଡାଉନ୍ ନ ହେଇଛନ୍ତି, ଲଭ୍ ହେଇପାରେ। ହୁଏତ ମୁଁ ଯାହାକୁ ଭଲ ପାଉଛି ସେ ମୋ ଲଭ୍କୁ ଗ୍ରହଣ ନ କରିପାରେ, ମୁଁ କ'ଣ ଜବରଦସ୍ତି କରିବି? ତା ମାନେ କ'ଣ ମୋର ନେକ୍ସଟ ଆଉ କାହା ପ୍ରତି ଲଭ୍ ଆସିବନି ଯେହେତୁ ମୁଁ ସେଟଲ୍ ଡାଉନ୍ ନ ହେଇଛି? ହଁ, ଗୋଟେ ସିଚୁଏସନ୍, ଗୋଟେ ପ୍ଲେରେ ମୁଁ ଆକ୍ଟିଂ କରିଥିଲି, ଇନଫ୍ୟାକ୍ଟ ଏ ଡାଇଲଗ୍ଟା ମୁଁ ବହୁତ ଥର କହିଛି, ଅନେକ ଥର କହିଛି ବିଭିନ୍ନ ଜାଗାରେ ବିଭିନ୍ନ ଷ୍ଟେଜ୍ରେ। ଚନ୍ଦନ ବୋଲି ଗୋଟେ ପିଲା ଥିଲା, ଜଗା ବୋଲି ଗୋଟେ ପିଲା ଥିଲା, ତୁଳସୀ ବୋଲି ଗୋଟେ ଝିଅ ଥିଲା। ଜଗା ତୁଳସୀକୁ ବହୁତ ଭଲ ପାଉଥିଲା। ଜଗା ଗୋଟେ ଦିନ ମନ ସ୍ଥିର କରିଛି କି ଆଜି ତୁଳସୀକୁ କହିବ କି ମୁଁ ତତେ ଭଲ ପାଏ ବୋଲି। ଜଗା ତୁଳସୀକୁ କହିଲା ପୂର୍ବରୁ କି ତୁଳସୀ ମୁଁ ତତେ ଭଲ ପାଏ, ତୁଳସୀ ଆସି କହେ, ଜାଣିଛୁ ଜଗନ, ଚନ୍ଦନ ବାବୁ ସହରର ଲୋକ, ବଡ଼ ଲୋକ, ବହୁତ ପଇସାବାଲା ଲୋକ, ମୁଁ ତାଙ୍କୁ ଭଲ ପାଏ, ମୁଁ ତାଙ୍କୁ ମନ ଦେଇସାରିଛି। ସୋ ଏଇ ସିଚୁଏସନ୍ ଆମ ଲାଇଫରେ ବି ଆସେ କେବେ କେବେ, ବିଭିନ୍ନ ଉପାୟରେ, ବିଭିନ୍ନ ବାଟରେ, ବିଭିନ୍ନ ଫର୍ମରେ। ସୋ ଏଇ ସମୟରେ ଜଗନ ତାକୁ ତ କହିଛି ହଉ ଠିକ ଅଛି ଭଲ ହେଇଛି ବୋଲି, କିନ୍ତୁ ତା ଆଖିର ଲୁହ ଯଦି ବା ନ ଦେଖିଛି, ତା ଛାତିର କୋହକୁ ଯଦି ବା ଚାପି ଦେଇଛି, କିନ୍ତୁ ଜଣେ ଜର୍ଣ୍ଣାଲିଷ୍ଟ, ଲେଡି ଜର୍ଣ୍ଣାଲିଷ୍ଟ, ତାଙ୍କ ଆଗରେ ଏସବୁକୁ ସେ ସମ୍ବରଣ କରିପାରେନି, ତାଙ୍କ ଆଗରେ ନିଜ ମନର କଥା ଚେଷ୍ଟା କରିବି ଲୁଚେଇବି ଖୋଲି ଦେଇଛି, ଏଇଟା ହଉଛି ସିଚୁଏସନ୍। ଭଲ ହେଇଛି ମେନ୍ସା, ଭଲ ହେଇଛି ହୃଦୟର କଥାଟା ଉଠରେ ଆସିନି, କଣ ପାଇଥାନ୍ତା ତୁଳସୀ ମୋଠୁ, କଣ ଦେଇପାରିଥାନ୍ତି ମୁଁ ତାକୁ, ଦିଓଳା ତିମୁଠା ଚାଉଳର ଭାତ ଆଉ କିଛି ବାସି ତୋରାଣି, ତୁଳସୀ ମୋର ବଡ଼ ଲୋକ ଘରେ ବାହା ହବ ମେନ୍ସା, ତୁଳସୀ ତୁଳସୀ କୋଟିପତି ଘର ବୋହୂ ହବ, କୋଟିପତି ଘର ବୋହୂ ହେଇ ମେନ୍ସା ତୁଳସୀ ଯେତେବେଳେ ଏଇ ଗାଁ ମାଟିରେ ପାଦ ରଖିବ, ଏଇ ଜଗନ ମେମ୍ସା ଭାଇ ମଳି ମୁଣ୍ଡିଆ ଜଗନ ଏ ମାଟି ଉପରେ ତା ପାପୁଲି ବିଛେଇ ଦେବ, ବଡ ଲୋକ ଘର ବୋହୁ ହେଇଗଲା ପରେ ଏ ଗାଁ ମାଟି କାଦୁଅ ତା ପାଦକୁ ଅସନା କରିଦେବନି। ହଉ ଚନ୍ଦନ ବାବୁ, ଚନ୍ଦନ ପରି ସେ ପବିତ୍ର ଲୋକଟା ପାଇଁ ସାରା ଜୀବନ ମନ୍ଦିରକୁ ଯାଇନଥିବା ଏ ମଳି ମୁଣ୍ଡିଆ ଜଗନ ମନ୍ଦିର ଦୁଆରେ ଚିଲେଇ ଚିଲେଇ କହିବ, ହେ ଭଗବାନ ସତରେ ଯଦି ତମେ ଥାଅ, ସତରେ ଯଦି ଭଗବାନ ଶବ୍ଦର ଅର୍ଥ ଗୀତା ରାମାୟଣ ବାଇବେଲ କୋରାନରେ ଥାଏ, ତେବେ
ମୋ ଜୀବନର ସବୁ ପୁଣ୍ୟ ଫଳକୁ ତମେ ଚନ୍ଦନ ବାବୁର ଭାଗ୍ୟ ଲିପିରେ ଲେଖିଦିଅ, ଭଗବାନ ଆଉ ତା ଜୀବନ ସବୁ ପାପ ଫଳକୁ ମୋ ଭାଗ୍ୟରେ। ମେନ୍ ସାହ, ମୁଁ ଗୋଟେ ଶାଢ଼ୀ ଆଣିଥିଲି ତୁଳସୀ ପାଇଁ, ଏଠି ତାକୁ ଦେଇଦେବେ। ମୁଁ ଦେଲେ ତ ଶାଶୁଘର ଲୋକ ଫିଙ୍ଗି ଦେବେ, କହିବେ କୁ ଗୋଟେ ଫୁଟପାଥରୁ ଆସିଛି। ହେଲେ ତମେ ଦେଲେ ଶାଢ଼ୀଟା ଇମ୍ପୋର୍ଟେଡ ହେଇଯିବ। ମ୍ୟାମ୍ ସାହେବ, ବିଦେଶୀ ଜିନିଷ ହେଇଯିବ। ସୋ କେମିତି ଲାଗିଲା ଆପଣଙ୍କୁ ଡାଇଲଗ ଆଣ୍ଡ ଭିଡ଼ିଓ ମୋର ପ୍ରୟାସ? ପ୍ଲିଜ ଆପଣ ଜଣେଇବେ। ଡେଫିନେଟଲି ସଂଗ୍ରାମକୁ ଆପଣ ଏଇ ଯୋଉ ଦେଖୁଛନ୍ତି ଭିଡ଼ିଓ, କମେଣ୍ଟ ସେକ୍ସନରେ କେମିତି ଲାଗିଲା, ଏବଂ ଯଦି ଆପଣଙ୍କର କିଛି ସଜେସନ୍ସ ଥାଏ, ମତାମତ ଥାଏ, ନିଶ୍ଚୟ ଜଣେଇବେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ମୋତେ ଏଇ ଭିଡ଼ିଓ ଏଣ୍ଡ କଲା ପୂର୍ବରୁ। ଭଲ ଗୀତ ଶୁଣନ୍ତୁ, ମିଠା ଗୀତ ଶୁଣନ୍ତୁ, ରେଡିଓ ଚକୋଲେଟକୁ କ୍ଲୋଜ ଟୁ ୟୋର ହାର୍ଟ, ସେଣ୍ଟର ଅଫ ୟୋର ହାର୍ଟ ରଖନ୍ତୁ। ସାଙ୍ଗରେ ଆମକୁ ବାସ୍ ଗୋଟେ ଟିକେ ଜାଗା ମିଳିଗଲେ ଚଳିବ। ଥ୍ୟାଙ୍କ ୟୁ ସୋ ମଚ।